କୁଲଡିହା ଅଭୟାରଣ୍ୟରେ ଚାଲିଛି କାଠ କଟା। 2 କିଲୋମିଟରରୁ ଅଧିକ ଜଙ୍ଗଲ କଟା ହୋଇ ତିଆରି ହୋଇଛି ରାସ୍ତା। ଏହି ଖବର ଡିଟିଭି ଓଡ଼ିଆରେ ପ୍ରସାରଣ ହୋଇଛି। ଡିଏଫ୍ଓ ଏ ବାବଦରେ ପ୍ରତିକ୍ରିୟା ରଖିନଥିବା ବେଳେ ଏସ୍ସିଏଫ୍ ରଖିଛନ୍ତି ପ୍ରତିକ୍ରିୟା। ସମସ୍ତ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଦିନେ କି 2 ଦିନରେ ଏତେ ମାତ୍ରାରେ ଗଛ କଟା ହେବା ଅସମ୍ଭବ, ତେବେ ଏତେ ଦିନ ଯାଏ କେମିତି ସମସ୍ତେ ଜାଣିପାରିଲେ ନାହିଁ ବୋଲି ପ୍ରଶ୍ନ ଉଠିଛି। ସରକାରଙ୍କ ଠାରୁ ଟଙ୍କା ନେଇ ଜଙ୍ଗଲ ଜଗିବା ପାଇଁ ନିୟୋଜିତ ହୋଇଛନ୍ତି, ହେଲେ କାମରେ ଏତେ ଖିଲାପ କାହିଁକି ବୋଲି ପ୍ରଶ୍ନ ଉଠିଛି। ଏ ଅଞ୍ଚଳରେ କିଛି ଦିନ ହେଲା ଅନୁମୟ ହେଉଛି ଯେ କିଛି ଜଙ୍ଗଲ ମାଫିଆ ହୁଅନ୍ତୁ ବା କିଛି ମତଲବ ଲୋକମାନେ ହୁଅନ୍ତୁ, ଏଠି ଆଇନ କି ବେଫିକର କରିକି ମୂଲ୍ୟବାନ ଗଛ କାଟି ନେଉଛନ୍ତି, ଯାହାଫଳରେ ପରିବେଶ ଉପରେ ତାହା ପ୍ରଭାବ ପକାଉଛି, ତାପମାତ୍ରା ଏସବୁ ଉପରେ ପ୍ରଭାବ ପକାଉଛି। ତେଣୁ ଏଇଟା ଗୋଟେ ବଡ଼ କ୍ଷତିକାରକ କଥା ପରିବେଶ ଉପରେ, ଆକୁ ଯଦି ରୋକାଯାଇପାରନ୍ତା, ଇଏ ସମ୍ପୃକ୍ତ ଅଧିକାରୀ ବା ସ୍ଥାନୀୟ ପ୍ରଶାସନ ଏ ଦିଗରେ ଧ୍ୟାନ ଦେନେ, ଦୃଷ୍ଟି ଦେନେ, ଆପାତତଃ ଜଙ୍ଗଲ ସୁରକ୍ଷା ହୋଇପାରନେ, ପରିବେଶ ସନ୍ତୁଳିତ ରହିପାରନ୍ତା। ନୀଳଗିରିରୁ ଗୟାଧର ସାହୁ, ଡିଟିଭି ଓଡ଼ିଆ।